जय श्री राम सांग मैंने एबे मु बाहरी पड़िली फटाफट मोर कर्मक्षेत्र को कर्मक्षेत्र जोटा कि मोर एबे मु गछर टिके केयर करिया पई आसीची कारण बहुत दिन हे गेलानी मु गछर किछि भी केयर करिनी एठी सब गछ मु लगेइची किंतु ସେଥିରେ ମୁଁ ପାଣି ଦଉନି କି ତାକୁ ଟିକେ କୋଡ଼ାକୋଡ଼ି କରୁନି। ତ ଏଠି ସବୁ ଦେଖିପାରୁଥିବେ ମାନେ କୁଣ୍ଡି କତୁରୁ ଆରମ୍ଭ କରି ପୁରା ତଳେ ଏମିତି ସବୁ ପୁରା ଗଛ ଲଗା ହେଇଛି। ତ ସେ ନାଉ ଗଛଟା ଲଗେଇଥିଲେ ଯେହେତୁ ସେ ପୁରା ଟିକେ ବିନା ପାଣିରେ ସବୁ ମରି ମାରି ଗଲାଣି। ତ ସେଥିପାଇଁ ତାକୁ ଟିକେ ପାଣି ଦେବା ପାଇଁକି ଆସିଥିଲି। ଏପଟରେ ଅନଉଥିଲି କିଏ ଆସିଲା କି କ'ଣ ଏମିତି ଦେଖୁଥିଲି କିଏ ତ ବି ଆସିଲେ। ତ ସେମିତି କରିକିନା ମୋର କାମ ବି ମୁଁ କରୁଥାଏ ଦେଖୁ ବି ଥାଏ। ତ ଏମିତି କରିକି ସବୁ ଗଛରେ ପାଣି ଅଳ୍ପ ଅଳ୍ପ ଦଉଥାଏ କାରଣ ମୋ କତିରେ ଏଠି ତଳେ ପାଇପ୍ ନଥିଲା ସେଥିପାଇଁକି ମୋତେ ବାଲ୍ଟି ଗୋଟେ ଗୋଟେ ବାଲ୍ଟିରେ ଆଣିକି ପାଣି ଢାଳିବାର ଥିଲା। ତ ଏମିତି କରିକିନା ମୁଁ ଯିବା ଆସିବା କରୁଥାଏ ଖାଲି ଏମିତି ପାଣି ବାଲ୍ଟିରେ ନେଉଥାଏ ଯାଉଥାଏ। ତ ଏମିତି କରିକିନା ସବୁ ଗଛରେ ମୋତେ ପାଣି ଦେବାର ଥିଲା। ତ ସବୁ ଗଛରେ ମୁଁ ପାଣି ଦେଇଦେଲି ଭଲକି ପୁରା ପାଣି ଦେଇଦେଲି ଗୋଟେ ଗୋଟେ ବାଲ୍ଟି ସବୁ ଗଛରେ ଦେଇଦେଲି। ଏଠି ନାଉ ଗଛଟା ଦେଖିପାରୁଥିବେ